ଅଚିହ୍ନା ଶବଙ୍କ ସାଥୀ ଦୟାନିଧି, ନାମ ଯେମିତି କାମ ବି ସେମିତି। ଅଚିହ୍ନା ଲୋକଙ୍କ ଶବ ପାଇଁ ସେ ପାଲଟିଛନ୍ତି ଦୟାର ସାଗର। ଯେଉଁଠି ବି ଶବକୁ ଅସମ୍ମାନ ହୁଏ କିମ୍ବା ଶବକୁ ଆପଣେଇବାକୁ କେହି ନଥାଏ, ତେବେ ତାହା ବ୍ୟଥିତ କରିଦିଏ ଦୟାନିଧିଙ୍କୁ। ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି ସ୍ୱର୍ଗ ରଥ ଧରି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବାବୁଲିନଗରର ଦୟାନିଧି ବାରିଙ୍କ କଥା। ସ୍ଥାନୀୟ ଅଞ୍ଚଳର ବାଦାନ୍ୟ ବ୍ୟକ୍ତି ସଞ୍ଜୟ ସାହୁଙ୍କ ସହାୟତାରେ ଏକ ଶବ ବୁହା ଗାଡ଼ି କରିବା ସହ ନିଜେ ଚାଳନ କରି ବିନା ମୂଲ୍ୟରେ ଶବ ବୋହିବା ଆରମ୍ଭ କରିଥିଲେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମଧ୍ୟରେ କୌଣସି ଲୋକଙ୍କ ଡାକ୍ତରଖାନାରେ ମୃତ୍ୟୁ ଘଟିଲେ ତାଙ୍କ ଶବକୁ ଘର ପର୍ଯ୍ୟନ୍ତ ବିନା ମୂଲ୍ୟରେ ପହଞ୍ଚାଇ ଦିଅନ୍ତି ଦୟାନିଧି। ଆଜି ସୁଦ୍ଧା 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଶବକୁ ସେ ଏକାକୀ ବୋହିସାରିଲେଣି। ଏହି ସେବା ପାଇଁ ତାଙ୍କୁ ପରମ ତୃପ୍ତି ଓ ସ୍ୱର୍ଗୀୟ ଆନନ୍ଦ ମିଳେ ବୋଲି କହନ୍ତି। ଭବିଷ୍ୟତରେ ସ୍ୱର୍ଗରଥକୁ ଗରିବଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ଯାଏ ସମ୍ପ୍ରସାରଣ କରିବାକୁ ତାଙ୍କ ଲକ୍ଷ୍ୟ ରହିଛି। 2016 ଅକ୍ଟୋବର 2 ମୁଁ ଷ୍ଟାର୍ଟ କଲି, ଆଜି ସୁଦ୍ଧା 546 ଡେଲିଭରି ମନେଇ ସାରିଲେଣି। ଲୋକମାନଙ୍କର ବର୍ତ୍ତମାନ ମାନେ COVID-19 ଉପରେ ବହୁତ ମାନେ ଭୟଭୀତ ମାନେ ହେଇଯାଇଛନ୍ତି, ଯେହେତୁ ମାନେ ତାଙ୍କୁ ବି ସେମାନେ ଏମିତି କରୋନା ସେମାନେ ହେଇଯିବ ତାଙ୍କୁ ବହୁତ ମାନେ ଡରୁଛନ୍ତି, କିନ୍ତୁ ଏସବୁ ମାନେ ମିଛ କଥା। ଲୋକମାନେ ଡର ଭୟରୁ ହିଁ ମରିଯାଉଛନ୍ତି, ତେଣୁ ମୁଁ ସେବା କରୋନା ପାଇଁ ମୁଁ ତ ଡରୁନି, ଏମିତି ସେବା କରିବା ହିଁ ମୋର ମାନେ ଲକ୍ଷ୍ୟ। ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ଗୁଣପୁର ସହରରେ ଅନେକ ଲୋକଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଆକସ୍ମିକ ଓ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲେ ମଧ୍ୟ କରୋନା ଭାବି ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାହି ପଡ଼ିଶା କେହି ବି ଶବ ନିକଟକୁ ଯାଉନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଦୟାନିଧି ନିଜେ ଶବକୁ ନେଇ ଶ୍ମଶାନ ଘାଟକୁ ଯାଉଥିବା ଦେଖିବାକୁ ମିଳିଛି, ଯାହାକି ମଣିଷ ପଣିଆ ଓ ମାନବିକତାର ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସେ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାର ସହଯୋଗ ଯୋଗୁଁ ଆଜି ସ୍ୱର୍ଗରଥ ଚାଲିଛି, ଆଉ ସେଥିରେ ବର୍ତ୍ତମାନ ସୁଦ୍ଧା ସେ 500ରୁ ଉର୍ଦ୍ଧ ଶବଦାହରେ ସହଯୋଗ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଇ ଯେଉଁ ଭୟଙ୍କର ପରିସ୍ଥିତି, କରୋନାର ଯେଉଁ ଭୟଙ୍କର ପରିସ୍ଥିତି ଅଛି, ଏଥିରେ ବହୁତ ଦୁଃଖର କଥା ଆମ ଗୁଣପୁର ଅଞ୍ଚଳର ନାମୀଦାମୀ ଲୋକ ପ୍ରାୟ 40ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି, କିନ୍ତୁ ଏହିଭଳି ଭୟଙ୍କର ମୁହୂର୍ତ୍ତରେ ମଧ୍ୟ ସେ ଯେଉଁ ଶବ ଗୁଡ଼ାକୁ ନିଜର ଆତ୍ମୀୟ ସ୍ୱଜନ କୁହନ୍ତୁ, ରକ୍ତ ସମ୍ବନ୍ଧୀୟ କୁହନ୍ତୁ, ଛୁଇଁବା ପାଇଁ ମଧ୍ୟ ସଙ୍କୋଚ କରୁଛନ୍ତି କିମ୍ବା ଶ୍ମଶାନକୁ ଯିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେହିଭଳି ସମୟରେ ମଧ୍ୟ ସେ ନିଜେ ଏହିଭଳି ଗୋଟେ ଭୟଙ୍କର ପରିସ୍ଥିତିରେ ନିଜର ଜୀବନକୁ ବାଜି ଲଗେଇ ସେହି ସବୁ ତାହା ଶବଗୁଡ଼ାକ ଦାହ କରିବାରେ ଯେଉଁଭଳି ଭାବେ ସହଯୋଗ କରି ଆସିଛନ୍ତି, ପ୍ରକୃତରେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଏ ଯେଉଁ କରୋନା ମହାମାରୀ କରୋନା ଯୋଦ୍ଧା ହୋଇ ଶବ ବହିଛନ୍ତି ଗୁଣପୁରବାସୀ, ଆଜି ଦୟାର ପାତ୍ର ଦୟାନିଧି ବାରିକ ବୋଲି ଡାକୁଛନ୍ତି। ଦୁଃଖର ବିଷୟ ଏହା ଯେ ସରକାରୀ ସହାୟତା ନଥିବାରୁ ଗୁଣପୁରବାସୀ ଦୁଃଖିତ। ସେ ନିଜେ କରୋନାରେ କରୋନା ଯୋଦ୍ଧା ହୋଇ ଗୋଟିଏ ମୃତ ଦେହକୁ 4 କାନ୍ଧ ଲଗାଇବା ପାଇଁ ଆସୁନାହାନ୍ତି, କିନ୍ତୁ ସେ ନିଜେ ବହି ସ୍ୱର୍ଗରଥ ଗାଡ଼ିରେ ସେ ନିଜେ ଶ୍ମଶାନକୁ ନେଇପାରନ୍ତି। ଆଜି ଦୟାବାବୁ ଯଦି ନଥାନ୍ତେ ଗୁଣପୁରବାସୀ ବହୁତ ଦୁଃଖରେ ପରିଣତ ହୋଇଥାନ୍ତେ। ଦୟାନିଧିଙ୍କୁ ବୟସ 58 ଛୁଇଁଥିବା ବେଳେ ନିଜ ଜୀବନ ଓ ପରିବାରକୁ ପଛରେ ପକାଇ ଆଗେଇ ଆସିଛନ୍ତି ଲୋକଙ୍କ ସେବାରେ। ପ୍ରକୃତରେ ଆଜିର ସ୍ୱାର୍ଥପର ମଣିଷଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଦୟାର ସାଗର ଦୟାନିଧି। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦାର୍ଗଷ୍ଟ।